ଗରିବୀ ଯନ୍ତ୍ରଣା ସାଙ୍ଗକୁ ଘରର ମୁଖିଆ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଘର ଭାଙ୍ଗିଯିବାରୁ 3 ବର୍ଷ ହେଲା ପରିତ୍ୟକ୍ତ ସ୍କୁଲ କୋଠରୀରେ ବିତୁଛି ଜୀବନ। ଆବାସଟିଏ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ଅସହାୟ ପରିବାର। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଉପାନ୍ତ ଗାଁ ବାଦି। ଏଠାରେ ରହୁଥିବା କାର୍ତ୍ତିକ ନିଆଲଙ୍କ ଘର ଆଜିକୁ 3 ବର୍ଷ ତଳେ ଭାଙ୍ଗି ଭୁଷୁଡ଼ି ଯାଇଥିଲା। ଆବାସଟିଏ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି, କିନ୍ତୁ କିଛି ବି ସୁଫଳ ମିଳିନି। ଆଭତ ଆଜ୍ଞା, ଏମିତି ବସ୍ତି ନଥିଲା ଯେ ଅଧରି ଗଲା, ଅଧରି ଗଲାକେ ଆସ ତ 3 ବର୍ଷ ହେଲା ଘର ନି ମିଲ୍ବା। ଆମର୍ ଗାଁର ସରପଞ୍ଚ ଥିଲେ ଯେ ଦସ୍ତଖତ ଦେଲାକେ ବିଡ଼ଲେ ଗଲାକେ ଖାଇଲେ ଗଛୁଁ, ଆସ ତ ଘର ନି ମିଲୁଛେ। ଇଟା ସ୍କୁଲରେ ଅଛୁଁ, ଘର ମିଳ ବୋଲିକରି ତ ମୁଁ ଆନିଥି ନି ମିଲ୍ବା ତକ ତ ବାପା ଆଇଲେ ଗେ ଥିମୁ ନା, ଆର୍ କେନେ ଯିମୁ। ସ୍କୁଲ ତି ରହସନ୍ ମାଲପଡ଼ାତି, ତା ଘର ଭାଙ୍ଗଲାର 2-3 ବରଷ ହେଲାନା। ସେମିତି ଲୋକେ ସରକାର ଘର ନି ଦଉଛି, ମହାଜନ ବାହାଜନ ଲୋକେ ଡବଲ ଟିବଲ ଘର ଦଉଛି। ତାର ଖୁବ ଅସୁବିଧା ହେ ବୋଲେ ତାର ଟୁକିଲ ମାନେ ଯାଇକରି ରାୟପୁର କମୁଛନ୍ ବୋଲି ତା ଘର ଚଲୁଛି। ହସ ଖୁସିରେ ଚାଲୁଥିବା ଏହି ପରିବାରରେ ହଠାତ୍ ଦୁଃଖର ପାହାଡ଼ ଆସିଲା। ଘରର ମୁଖିଆ କାର୍ତ୍ତିକ ନିଆଲ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗୋଟିଏପଟେ କାର୍ତ୍ତିକଙ୍କ ଚିକିତ୍ସା ଚିନ୍ତା, ଅନ୍ୟପଟେ ରହିବା ପାଇଁ ଆବାସ ଚିନ୍ତା। ଏବେ ପରିବାରର ଦୁଃଖ ଦୁଇଗୁଣା ହୋଇଯାଇଛି। ଏହି ପରିବାରର ବିଭିନ୍ନ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ତାଙ୍କର ଯେନ୍ ଘଟଣାଟାକେ ଆମେ ପହିଲା ପରଖିଲୁ, ନିହାତି ଭାବରେ ସେ ଗୋଟେ ଯୋଗ୍ୟ ହିତାଧିକାରୀ ଅନ୍, କିନ୍ତୁ ଇନୋ ପ୍ରଶାସନ ରହିକରି, ବ୍ଲକ ପ୍ରଶାସନ ରହିକରି, ପଞ୍ଚାୟତ ପ୍ରଶାସନ ରହିକରି, ପଞ୍ଚାୟତରାଜ ରହିକରି ଯେନ୍ ଗୋଟେ ଅତି ନିରୀହ ଲୋକ ଯେନ୍ ଦୁଃଖ ପାଉଛେ, ସେଟା ଗୋଟେ ତ ବହୁତ ଦୁଃଖନୀୟ କଥା। ଯେନ୍ ପ୍ରଶାସନ କହୁଛେ କି ଯେ ଆମେ ତାଙ୍କୁ ଥଇଥାନ କରିଛୁଁ ସ୍କୁଲରେ, ସ୍କୁଲର ଥଇଥାନ ତ ସେକେଣ୍ଡ ପାର୍ଟ, କିନ୍ତୁ ଫାଷ୍ଟ ନମ୍ବର ଉଦ୍ଦେଶ୍ୟ ଏଇଟା ହେଉଛେ ଲିଷ୍ଟ ବାହାରି କରିବି। ଯଦି ସେ ପ୍ରଶାସନ ରଖିଛେ, ତାଙ୍କୁ ପହିଲା ଅନ୍ତର୍ଭୁକ୍ତ କରିବାର କଥା ଯେ ଲିଷ୍ଟରେ ତାଙ୍କୁ ଘର ପହିଲା ତାଙ୍କୁ ଦେବାର କଥା। ଆମର ଆବଶ୍ୟକ ଲୋକ ଆବଶ୍ୟକ ଯେତେବେଳେ ଖୋଲିବ ତାଙ୍କ ପାଖରୁ ଡକ୍ୟୁମେଣ୍ଟ ଆଣିକରି ଆମେ ଆପ୍ଲାଏ କରିଦେଉ, ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଲୋ କରିବ ଆପ୍ରୁଭ୍ ହେଲେ ତା ନାଁ ତାକୁ ଆମର ପିଏମ୍ଏୱାଇରେ କିମ୍ବା ଯେକୌଣସି ଆମର ଘର ସ୍କିମ୍ରେ, ମୋ ଘର ସ୍କିମ୍ରେ ତାକୁ ଏ ଘର ଗୋଟେ ଯୋଗାଇ ଦିଆଯିବ। ସେ ଯେମିତି ଖୁସିରେ ଜୀବନ ତାର ବିତେଇବ। କେନ୍ଦ୍ର ତ ଆବାସ ଦେଉଛି, ହେଲେ କାହିଁକି ଯୋଗ୍ୟ ବାଛିପାରୁନାହାନ୍ତି ରାଜ୍ୟ ସରକାର, ତାହା ବଡ଼ ପ୍ରଶ୍ନ। ଏମିତି ଅସହାୟ ପରିବାର ଯୋଗ୍ୟ ନୁହଁ ତ ଆଉ କିଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।